ନମସ୍କାର, ମୁଁ ଶୁଭଶ୍ରୀ। ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଆଜି ଓଡ଼ିଆ ଜାତିର ପାରମ୍ପରିକ ନବବର୍ଷ। ଆପଣମାନଙ୍କ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା। ଭଗବାନ ସୂର୍ଯ୍ୟନାରାୟଣ ଏବଂ ତାଙ୍କର ଶିଷ୍ୟ ହନୁମାନ ଆପଣଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଏହା ହିଁ ଅକୈତବ ପ୍ରାର୍ଥନା। ହିନ୍ଦୁ ନବବର୍ଷ ଯେତେ ଦିନ ପାଳନ ହୁଏ, ସବୁଠାରୁ ମହାବିଷୁବ ସଂକ୍ରାନ୍ତି ପ୍ରଥମରେ ଅଛି। ସୌରମାନ ପର୍ବ ଅନୁସାରେ ଆଜିଠାରୁ ନବବର୍ଷ ପାଞ୍ଜି ଆରମ୍ଭ। ପଞ୍ଜିକାରମାନେ ପାଞ୍ଜି ଆରମ୍ଭ କରିବେ ଆଜିଠାରୁ। ଗୋତ୍ର, ସୂତ୍ର, ମନ୍ତ୍ର ସବୁର ଅୟମ ଆରମ୍ଭ ଦିବସ ଆଜି। ଦିବସର ବର୍ଣ୍ଣନାର ପଟାନ୍ତର ନାହିଁ। ଆଜିର ଦିବସ ପ୍ରଥମେ ହେଉଛନ୍ତି ସୂର୍ଯ୍ୟନାରାୟଣ। ସୌର ଉପାସକମାନଙ୍କର ଆଜି ଆଦ୍ୟ ଦିବସ, ଉପାସନାର ପର୍ବ। ଆଜିଠାରୁ ଉତ୍ତରାୟଣର ପର୍ବ ମକର ଠାରୁ ଆରମ୍ଭ ହୋଇଛି। ଦିବସ ବକର ହୋଇଛି। ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଣା ଭୋଗ ପ୍ରଦାନ କରାଯାଏ। ରୌଦ୍ରତାପର ପ୍ରଚଣ୍ଡ ପ୍ରଭାବକୁ ପ୍ରଶମିତ କରିବା ପାଇଁ ବୃନ୍ଦାବତୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସୂର୍ଯ୍ୟଙ୍କୁ ପ୍ରାର୍ଥନା କରାଯାଏ। ବର୍ଷକ 12 ମାସ ହେଲେ ମଧ୍ୟ 4 ମାସ ହେଉଛି ପ୍ରସିଦ୍ଧ ମାସ। ଆ କା ମା ବୈ। ବୈଶାଖ ମାସ ଏକ ଧର୍ମ ମାସ। ସୂର୍ଯ୍ୟ ହେଉଛନ୍ତି ଧର୍ମ ଦେବତା, ତାଙ୍କ ଉପାସନାର ପ୍ରଶସ୍ତ ସମୟ। ଆଜିଠାରୁ ହନୁମାନ, ଭିନ୍ନ ଦେବାଦେବୀଙ୍କ ପୀଠରେ ଝାମୁ ଯାତ୍ରା ହୁଏ। ଝାମୁ ବ୍ରତ ଯେଉଁମାନେ ମାସକ ପୂର୍ବରୁ ବ୍ରତ ଆରମ୍ଭ କରିଥାନ୍ତି, ଆଜି ଉଦଯାପନା କରନ୍ତି। ପାଟୁଆଗଡ଼ା ଯାତ୍ରା କୁହାଯାଏ। ଏହି ଯାତ୍ରାରେ ଶିବଙ୍କ ପାଖରେ ପୂଜା କରାଯାଏ। କେତେକ ଜାଗାରେ ଏହାକୁ ଦଣ୍ଡ ପାଟୁଆ ମଧ୍ୟ କୁହାଯାଏ। ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ହନୁମାନ ସେତେବେଳେ ଜନ୍ମ ହେଉଛନ୍ତି। ଅତୁଳିତ ବଳଧାମଂ ସ୍ୱର୍ଣ୍ଣଶୈଳାବ ଦେହଂ ଦନୁଜବନକୁଶାନନଂ ଜ୍ଞାନିନ ଅଗ୍ରଣ୍ୟಂ ସକଳ ଗୁଣ ଇନ୍ଧନಂ ବାନରାଣ ମଦିତಂ ରଘୁପ୍ରତି ପ୍ରବକ୍ତಂ ବାତଜାତಂ ନମାମି। ହନୁମାନ ଭଗବାନଙ୍କର ପଟାନ୍ତର ନାହିଁ, ସଙ୍କଟ ମୋଚନ ପ୍ରଭୁ। ରାମଚନ୍ଦ୍ର କହିଲେ, ମୁଁ ଆସିଲି ଗଲି ଚିନ୍ତା ନାହିଁ, ହନୁରେ ମୋଠୁ ତୁ ଅଧିକା। ରାମ ହେଉଛନ୍ତି ନର, ଇଏ ହେଉଛନ୍ତି ବାନର। ଅକ୍ଷର ଆଡ଼ୁ ଗୋଟିଏ ଅଧିକ, ଇଏ ନର, ସେ ବାନର। ରାମଙ୍କ ନାଁ ହେଉଛି ରଘୁବୀର, ହନୁମାନଙ୍କ ନାଁ ହେଉଛି ମହାବୀର, ଜଗତ ଯାକର ବୀର। ଲଙ୍କାକୁ ରାମ ଯାଇଥିଲେ, ଲଙ୍କାକୁ ହନୁମାନ ମଧ୍ୟ ଯାଇଥିଲେ। ରାମ ଗଲେ ବନ୍ଧ ବାନ୍ଧିକି, ହନୁମାନ ଗଲେ ଉଡ଼ିକି। ହନୁମାନଙ୍କ ଶକ୍ତି ଅଧିକ। ଭଗବାନ ଜାଣିକି ଭକ୍ତକୁ ବଡ଼ କରିଦେଲେ, ଜାଣି ଜାଣି ଭଗବାନ ଭକ୍ତକୁ ବଡ଼ କରିଦେଲେ। ରାମ ଗୋଟେ ଯୁଗର, ହନୁମାନ 4 ଯୁଗରେ। ତ୍ରେତୟା ଯୁଗରେ ରାମ ହେଲେ, 4 ଯୁଗରେ ହନୁମାନ। ଚାରୋ ଯୁଗ ପ୍ରତାପ ତୁମ୍ହାରା, ହେଇ ପ୍ରସିଦ୍ଧ ଜଗତ ଉଜିଆରା। ହନୁମାନଙ୍କର ପଟାନ୍ତର ନାହିଁ। ସାଧାରଣତଃ ପିଲାମାନେ ଜନ୍ମ ହେଲେ କାନ୍ଦନ୍ତି, କିନ୍ତୁ ଯେତେବେଳେ ହନୁମାନ ଜନ୍ମ ହେଲେ ହସିଲେ। ମାଆଙ୍କୁ କହିଲେ, ମାଲୋ ମୋତେ ଖାଇବାକୁ ଦେ, ମୋତେ ଖାଇବାକୁ ଦେ। ଅଞ୍ଜନା ଚାହିଁଦେଲେ, ଦେଖିଲେ ପ୍ରଜ୍ୱଳିତବନ୍ତ, ଜ୍ଞାନବନ୍ତ, ବହୁବନ୍ତ, ସୁନ୍ଦର ସୌନ୍ଦର୍ଯ୍ୟ। ୟାରି ଦେହରେ ଦେଖୁଛି ଶିବ, ୟାରି ଦେହରେ ଦେଖୁଛି ଗରୁଡ଼, ବରାହ, ଅଶ୍ୱିନୀ କୁମାରଙ୍କୁ ୟାରି ଭିତରେ ଦେଖୁଛି। ଭଗବାନ ଶଙ୍କରଙ୍କୁ ଏକାଦଶ ରୁଦ୍ର ଅବତାରରେ ଦେଖୁଛି। ମା ପଚାରିଲେ, କ'ଣ ଚାହୁଁଛୁ? ହନୁମାନ କହିଲେ, ଖାଇବା। ମା କହିଲେ, ମୁଁ ତ ଖାଇକରି ତୋତେ ଜନ୍ମ କରିଛି। ଚବ୍ୟ ଚେସଲ୍ୟ ଏହ ପେହ। ସେ କହିଲେ, ଆହୁରି ଖାଇବା ଦରକାର। ଯେତେବେଳେ ମା କହିଲେ କି ମୁଁ ତୋତେ ଖାଇକରି ଜନ୍ମ କରିଛି, କିନ୍ତୁ ହନୁମାନ କହିଲେ, ମୋତେ ଆହୁରି ଖାଇବା ଦରକାର। ମା ଶେଷରେ ହାତ ଠାରି ଦେଖେଇଲେ, କହିଲେ, ଯା ସୂର୍ଯ୍ୟଙ୍କୁ ଗିଳିଦେବୁ, ଫଳ ବୋଲି ବିଚାର କରିବୁ, ଗିଳିଦେବୁ। ଯେତେବେଳେ ସୂର୍ଯ୍ୟଙ୍କୁ ଗିଳି ଦେଇଛନ୍ତି, ଚାରିଆଡ଼ ଅନ୍ଧକାରମୟ ହୋଇଗଲା। ସବୁ ଦେବତା ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ଯେତେବେଳେ ସୂର୍ଯ୍ୟଙ୍କୁ ହନୁମାନ ଗିଳି ଦେଇଛନ୍ତି, ଜଗତ ସାରା ଅନ୍ଧକାରମୟ ହୋଇଗଲା। ଅନ୍ଧକାରମୟ ଯେତେବେଳେ ସୂର୍ଯ୍ୟର ଆଲୋକ ଦେବତା ସିଏ ଯେତେବେଳେ ହନୁମାନଙ୍କ ପେଟରେ ରହିଯାଇଛନ୍ତି, ସେତେବେଳେ ଜଗତ ଅନ୍ଧାର ହେଇଗଲା। ସବୁ ଦେବତା ହାହାକାର କରି ପ୍ରାର୍ଥନା କଲେ ବ୍ରହ୍ମାଙ୍କ ନିକଟରେ। ଯେତେବେଳେ ବ୍ରହ୍ମା ପଚାରିଲେ, କ'ଣ ହେଲା? ସେତେବେଳେ ଜଣେ ଆସି କହିଲା, ଗୋଟେ ମାଙ୍କଡ଼ ଥିଲା, ତଳୁ ଉପରକୁ ଆସିଲା, ମା ପେଟରୁ ଜନ୍ମ ହେଲା, ସୂର୍ଯ୍ୟଙ୍କୁ ଗିଳିଦେଲା। ବ୍ରହ୍ମା କହିଲେ, ଆଜି ଯଦି ସୂର୍ଯ୍ୟଙ୍କୁ ଗିଳିଛି, କାଲି ମୋତେ ଗିଳିଦେବ, ତା ପରଦିନ ଆଉ ବାକି ସମସ୍ତଙ୍କୁ ଗିଳିଦେବ। ତେଣୁ ବେଳ ଥାଉ ସାବଧାନ, ତାକୁ ଠିକ୍ ରଖ। ସମସ୍ତେ କହିଲେ, ତା ମାନେ? ବ୍ରହ୍ମା ଆଦେଶ ଦେଲେ, ବଳ ପ୍ରୟୋଗ କର। बालसा मेरा विभक्त लियो तब तीनहु लोक भयो अंधियारो, ताहि सो त्रास भयो जग को यह संकट काहू सो जतन टारो। देवना आनि करी बिनती तब छाड़ी दियो रवि कष्ट निवारो। को नहीं जानत है जग में कपि संकट मोचन नाम तिहारो, संकट मोचन नाम तिहारो। ସବୁ ଦେବତା ବାଣ ପ୍ରୟୋଗ କଲେ। ବାଣ ପ୍ରୟୋଗ କଲେ ଯେତେବେଳେ ସବୁ ଦେବତା, ଅଧହନୁ ଭାଙ୍ଗିଗଲା, ଆକାଶ କୋଳରେ ଝୁଲିଲେ। ଇଥର କୂଳରେ ହନୁମାନ ରହିଲେ। ଯେତେବେଳେ ପବନ ଦେବତା ଦେଖିଛନ୍ତି ନିଜ ପୁଅକୁ ଏହି ଅବସ୍ଥାରେ, ରାଗିକି ପବନ ବନ୍ଦ କରିଦେଲେ। ସବୁ ଦେବତାମାନେ ପବନ ବିନା ଆତୁର ହୋଇ ବୈକୁଣ୍ଠକୁ ଗଲେ। ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ପଚାରିଲେ, କ'ଣ ହେଲା? ସବୁ କଥା ସମସ୍ତେ କହିଲେ। ଗୋଟେ ପିଲା ଆସି ସୂର୍ଯ୍ୟଙ୍କୁ ଗିଳିଲା, ଚାରିଆଡ଼ ଅନ୍ଧାର ହୋଇଗଲା। ବ୍ରହ୍ମାଙ୍କୁ ପ୍ରାର୍ଥନା କଲୁ। ବ୍ରହ୍ମାଙ୍କ ଆଜ୍ଞାରେ ସେ ପିଲା ଉପରେ ବାଣ ପ୍ରୟୋଗ କଲୁ ଏବଂ ତା ଅଧହନୁ ଭାଙ୍ଗି ଦେଇଛୁ। ଆମେ ଜାଣୁ ଜାଣୁ ଜାଣିଲୁ ଏ ପିଲାର ବାପା ହେଉଛନ୍ତି ପବନ, ମା ହେଉଛନ୍ତି ଅଞ୍ଜନା। ସ୍ୱର୍ଗର ଅପ୍ସରା ଥିଲା, ଇନ୍ଦ୍ରଙ୍କ ଅଭିଶାପରେ ସେ ମର୍ତ୍ତ୍ୟରେ ଅଛି। ତେଣୁ ପବନ ଦେବତା କ'ଣ କଲେ ନା, ପବନକୁ ଅଟକେଇ ଦେଲେ। ବାପ ଆଗରେ ପୁଅକୁ ମାରିଲେ, ଯାହା ହେଲା ତାହା ହିଁ ହେଲା। ଲକ୍ଷ୍ମୀ କହିଲେ, କ'ଣ କଲ ତମେ ମାନେ? ଟିକି ପିଲା ସହ କଳି କଲ, ଏବେ ପିଲାକୁ ବଞ୍ଚାଅ। ସବୁ ଦେବତା ଟିକେ ଟିକେ ଆୟୁଷ ଦେଲେ, ପିଲାଟା ବଞ୍ଚିଗଲା। ପିଲାଟା ଜନ୍ମ ହୋଇଥିଲେ 4 ପାହୁଣ୍ଡିଆ, ବଳ ପାଇଲାରୁ ହେଲା 7 ପାହୁଣ୍ଡିଆ। ପବନ ଆଣିକି ଅଞ୍ଜନାଙ୍କ କୋଳରେ ଥୋଇଦେଲେ। ଅଞ୍ଜନା ଦେଖିଲେ, କହିଲେ, ଇଏ ମୋ ଛୁଆ ନୁହେଁ। 4 ପାହୁଣ୍ଡିଆ ପିଲା ସୂର୍ଯ୍ୟଙ୍କୁ ଗିଳିଦେଲା, ଇଏ 16 ପାହୁଣ୍ଡିଆ ହେବ। ପବନ ପୁଣି ଥରେ ନେଇ ଦେବତାମାନଙ୍କ ପାଖକୁ ଗଲେ। ନାରାୟଣ ଏବଂ ଲକ୍ଷ୍ମୀ ଆଉ ସବୁ ଦେବତା ମିଶି ବଳ ଦେଲେ। 18 ପାହୁଣ୍ଡିଆ ପିଲା ହେଲା, ବହୁତ ଶକ୍ତିଶାଳୀ, ବହୁତ ସୁନ୍ଦର ହୋଇ ପୁନର୍ବାର ହନୁମାନ ଜନ୍ମ ହେଲେ। ହନୁମାନ ମହାନ ଜନ୍ମ ମୃତ୍ୟୁର ରହିତ ଦେବତା। ଆଜ ଦିନ ହନୁମାନଙ୍କ ଚିନ୍ତନ କରିବା ଉଚିତ। ହନୁମାନ ଚାଳିଶା 108 ଥର ପଢ଼ିବା ଭଲ। ସୁନ୍ଦରକାଣ୍ଡକୁ ପାଠ କରିଲେ ମଧ୍ୟ ଭଲ। ନଚେତ୍ କିଛି ନ କରିଲେ ଏହି ଚୌପାଇକୁ ପଢ଼ିଲେ ଭଲ। ଜୟ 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 ହନୁମାନ ଗୋସାଇଁ, କୃପା କରହୁଁ ଗୁରୁ ଦେବ କି ନାଇଁ। ଏହାକୁ ପାଠ କଲେ କେବେ ବି ପରାଜୟ ଘଟିବ ନାହିଁ। ଜୀବନ୍ତ ଦେବତା ହନୁମାନ 4 ଯୁଗରେ ବଞ୍ଚିଛନ୍ତି, ଏବେ ମଧ୍ୟ ବଞ୍ଚିଛନ୍ତି। ବାହା ହେଲେନି ହନୁମାନ ମହାରାଜ। ମା କହିଲେ, ବାପା କହିଲେ ବିବାହ କରିବା ପାଇଁ, ରାଜି ହେଲେ ନାହିଁ। କାରଣ ପଚାରିଲେ ମା। ମାଙ୍କୁ କହିଲେ, ଗୋଟେ ବାପା ମୋର ପବନ, ଯେଉଁ ଝିଅ ମୋତେ ବିବାହ କରିବ ମୋ ବାପା ତାଙ୍କୁ ସ୍ପର୍ଶ କରିନଥିବେ। ବିନା ପବନରେ ତ କେହି ବଞ୍ଚିବେନି ନା। ନାକ ବାଟରେ ପବନ ଯାଉଛି ବୋଲି ସମସ୍ତେ ବଞ୍ଚିଛନ୍ତି। ସବୁ ଝିଅ ମନା କଲେ। ହନୁମାନ କହିଲେ, ଯେଉଁ ଝିଅକୁ ମୋ ବାପା ସ୍ପର୍ଶ କଲେ ସେ ତ ମୋ ପାଇଁ ମୋ ମା ହେଲେ, ମୁଁ କାହାକୁ ବାହା ହେବି? ଏମିତି ଜ୍ଞାନରୁ ଯୁକ୍ତିଯୁକ୍ତ କଥା କିଏ କହିବ? ଆଜୀବନ ବ୍ରହ୍ମଚାରୀ ହୋଇ ରହିଲେ। ଅତ୍ୟନ୍ତ ଜ୍ଞାନୀ ପ୍ରଭୁ ମହାବୀର ହନୁମାନ। ଆଜ ଦିନ ଅଷ୍ଟ ସଂକ୍ରାନ୍ତି ପୂଜା କରାଯାଏ। ସେଗୁଡ଼ିକ ହେଲା ଧାନ୍ୟ ସଂକ୍ରାନ୍ତି, ଲବଣ ସଂକ୍ରାନ୍ତି, ଭୋଗ ସଂକ୍ରାନ୍ତି, ରୂପ ସଂକ୍ରାନ୍ତି, ତାମ୍ବୁଳ ସଂକ୍ରାନ୍ତି ବା ସୌଭାଗ୍ୟ ସଂକ୍ରାନ୍ତି, ମନୋରଥ ସଂକ୍ରାନ୍ତି, ଅଶୋକ ସଂକ୍ରାନ୍ତି ବା ଆୟୁ ସଂକ୍ରାନ୍ତି, ଧନ ସଂକ୍ରାନ୍ତି। ଏହିପରି ଅଷ୍ଟ ସଂକ୍ରାନ୍ତି ପାଳନ କରାଯାଏ। ସୂର୍ଯ୍ୟ ଉପାସନାର ପ୍ରଶସ୍ତ କଥା, ହନୁମାନ ଜୟନ୍ତୀର ପ୍ରଶସ୍ତ କଥା ଆପଣଙ୍କୁ ମୁଁ କହିଲି। ମହାବିଷୁବ ସଂକ୍ରାନ୍ତି ପ୍ରସିଦ୍ଧ ସଂକ୍ରାନ୍ତି। ନବବର୍ଷ ଆପଣଙ୍କ ପାଇଁ ସାରା ବର୍ଷ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ। ପ୍ରଭୁ ଅନାଦିରାଦି ଗୋବିନ୍ଦ, ଅଖିଳ ବ୍ରହ୍ମାଣ୍ଡ ନାଥ, କାଳିଆ କଳା ଠାକୁର ସ୍ୱୟଂ ଗ୍ରହ ରୂପୀ ଜନାର୍ଦ୍ଦନ ଆପଣଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଏତିକି ପ୍ରାର୍ଥନା କରୁଛି ମୁଁ। ଜୟ ଶ୍ରୀରାମ।